ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରତିଦିନ ଏହିପରି କିଛି ନୂଆ ନୂଆ ଶିକ୍ଷାଭିତ୍ତିକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ଆସିଥାଉ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଥର ଆସନ୍ତୁ ଜାଣିବା, ଗଙ୍ଗାଜଳ ଦ୍ୱାରା ଆପଣ ଏମିତି କିଛି ଭୁଲ କରୁନାହାନ୍ତି ତ, ଯାହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇପାରେ। ଭାରତରେ ପୁରାତନରୁ ଗଙ୍ଗାଜଳ ପ୍ରତି ଆସ୍ଥା ରହିଆସିଛି। ସନାତନ ଧର୍ମରେ ଗଙ୍ଗା ନଦୀକୁ ମାଆର ଆଖ୍ୟା ଦିଆଯାଇଛି। ଏଥିପାଇଁ ଭକ୍ତ ନିଜ ଘରକୁ ପବିତ୍ର ରଖିବା ପାଇଁ ସର୍ବଦା ଗଙ୍ଗାଜଳ ରଖିଥାନ୍ତି। ଗଙ୍ଗାଜଳ ମୋକ୍ଷ ପ୍ରଦାନ କରିଥାଏ ଏବଂ ପୂଜା ଅର୍ଚ୍ଚନା, ଅଭିଷେକରେ ପ୍ରୟୋଗ କରାଯାଇଥାଏ। ବିନା ଗଙ୍ଗାଜଳରେ କୌଣସି ଧାର୍ମିକ ଅନୁଷ୍ଠାନରେ ପବିତ୍ର ମନାଯାଏ ନାହିଁ। କିନ୍ତୁ ଆପଣଙ୍କୁ ଗଙ୍ଗାଜଳ ରଖିବାର ନିୟମ ଗୁଡ଼ିକ ଜଣାଅଛି କି, ଯାହାର ପାଳନ ନ କରିବା ଦ୍ୱାରା ଅପବିତ୍ର ବି ହୋଇଯାଇଥାଏ? ଆସନ୍ତୁ ଜାଣିବା ସେ ନିୟମ ଗୁଡ଼ିକ ବିଷୟରେ। ଏଥର ଆସନ୍ତୁ ଜାଣିବା, କେଉଁ ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ଆମର କ୍ଷତି ହୋଇଥାଏ। ଗଙ୍ଗାଜଳକୁ ଭୁଲରେ ବି ପ୍ଲାଷ୍ଟିକ୍ ବୋଟଲ କିମ୍ବା ଡିବାରେ ରଖନ୍ତୁ ନାହିଁ। ପ୍ଲାଷ୍ଟିକ୍ରେ ରଖାଯାଉଥିବା ଗଙ୍ଗାଜଳକୁ ଅଶୁଦ୍ଧ ମନାଯାଏ। ଗଙ୍ଗାଜଳକୁ ସର୍ବଦା ତମ୍ବା, ରୂପା, ମାଟି କିମ୍ବା କଂସା ପାତ୍ରରେ ରଖିବା ଆବଶ୍ୟକ। ଏସବୁ ପାତ୍ରରେ ଗଙ୍ଗାଜଳ ରଖିଲେ ସର୍ବଦା ଶୁଦ୍ଧ ରହିଥାଏ। ଦ୍ୱିତୀୟ ନମ୍ବର, ଆପଣ କେଉଁ ସବୁ ଭୁଲ କରିବା ଦ୍ୱାରା ପାପର ଭାଗିଦାରୀ ହୋଇଥାନ୍ତି। ଗଙ୍ଗାଜଳକୁ ଭୁଲରେ ବି ସେଦିନ ହାତ ଲଗାନ୍ତୁ ନାହିଁ, ଯେଉଁଦିନ ଆପଣ ମଦ ଏବଂ ମାଂସ ସେବନ କରୁଥିବେ। ଏଥିସହିତ ଯେଉଁ ଗୃହରେ ମଦ ମାଂସ ସେବନ କରିଥିବେ, ସେ ଗୃହରେ ମଧ୍ୟ ଗଙ୍ଗାଜଳ ରଖନ୍ତୁ ନାହିଁ। କାରଣ ଏହାଦ୍ୱାରା ଗୃହ ଦୋଷ ତ ଲାଗିଥାଏ, ଏଥିସହିତ ଆପଣ ପାପର ଭାଗିଦାରୀ ବି ହୋଇଥାନ୍ତି। ଏଥର ଆସନ୍ତୁ ଜାଣିବା, ଆପଣ କେଉଁ ସବୁ ଭୁଲ କରିବା ଦ୍ୱାରା ଗ୍ରହ ଦୋଷର ଭାଗିଦାରୀ ହୋଇଥାନ୍ତି। ଆପଣ ଗଙ୍ଗାଜଳ ବ୍ୟବହାର କରିବା ପୂର୍ବରୁ ହାତକୁ ଭଲ ଭାବରେ ଧୁଅନ୍ତୁ ଏବଂ ଏହାପରେ ଗଙ୍ଗାଜଳକୁ ପ୍ରଣାମ କରିକି ଏହାକୁ ବ୍ୟବହାର କରନ୍ତୁ। ଖରାପ ହାତରେ ଗଙ୍ଗାଜଳକୁ ସ୍ପର୍ଶ କରିବା ଦ୍ୱାରା ଗ୍ରହ ଦୋଷ ଲାଗିଥାଏ। 4 ନମ୍ବର, କେଉଁ ସ୍ଥାନରେ ଗଙ୍ଗାଜଳ ରଖିବେ ନାହିଁ। କେବେ ବି ଅନ୍ଧାର ଥିବା ସ୍ଥାନରେ ଗଙ୍ଗାଜଳ ରଖନ୍ତୁ ନାହିଁ। ଖରାପ ଶକ୍ତି, ନଜର ଦୋଷ ଏବଂ ନକାରାତ୍ମକ ଉର୍ଜାରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ଘରର ଚାରିପଟେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଏଥର ଆସନ୍ତୁ ଜାଣିବା, କେଉଁ ଦିଗରେ ଗଙ୍ଗାଜଳ ରଖିବେ। ଘରେ ଗଙ୍ଗାଜଳକୁ ରଖିବା ପାଇଁ ସବୁଠାରୁ ଶୁଦ୍ଧ ସ୍ଥାନ ହେଉଛି ଠାକୁରଙ୍କ ଘର ଏବଂ ଗଙ୍ଗାଜଳକୁ ଠାକୁରଙ୍କ ଘରର ଐଶାନ୍ୟ କୋଣରେ ରଖନ୍ତୁ, କାରଣ ଏହି ଦିଗଟି ଧାର୍ମିକମାନଙ୍କର ଦିଗ ବୋଲି ମନାଯାଏ। ଏହା କରିବା ଦ୍ୱାରା ଘରର ସବୁ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ ଏବଂ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଘରେ ପୂଜା କରିବା ସମୟରେ ଠାକୁରଙ୍କ ପୂଜା କରିବା ସହିତ ଗଙ୍ଗାଜଳରେ ବି ପୂଜା କରନ୍ତୁ। 6 ନମ୍ବର, ଗଙ୍ଗାଜଳ ସର୍ବଦା ଶୁଦ୍ଧ। ମୁଗଲ ବାଦଶାହ ଅକବର ସର୍ବଦା ଗଙ୍ଗାଜଳ ହିଁ ପିଉଥିଲେ। ସେ ସମୟରେ ତାଙ୍କ ପାଇଁ ବିଶେଷ ପାତ୍ରରେ ଗଙ୍ଗାଜଳ ଆଗ୍ରା ଅଣାଯାଉଥିଲା। 17 ଶତାବ୍ଦୀରେ ଫ୍ରେଞ୍ଚ ଯାତ୍ରୀ ଜନ୍ ବାପ୍ଟିଷ୍ଟ ଭାରତ ଯାତ୍ରା ପରେ କହିଥିଲେ କି ଗଙ୍ଗାଜଳରେ ଔଷଧୀୟ ଗୁଣ ଅଛି। ଗଙ୍ଗାଜଳରେ କୀଟାଣୁ 2-3 ଘଣ୍ଟାରୁ ଅଧିକ ରହିନଥାନ୍ତି। ଆଉ ମଧ୍ୟ ପୁରୁଣା କଥା ଅଛି କି ଗଙ୍ଗାଜଳରେ ଗାଧୋଇବା ଦ୍ୱାରା ବଡ଼ ବଡ଼ ରୋଗ ଭଲ ହୋଇଯାଇଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ଏହିଭଳି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।